ବାଲେଶ୍ୱରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଦୁଇଦିନିଆ ଉତ୍ସବରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା, ପରେ ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣ ବେଶ, ଶ୍ରୀକୃଷ୍ଣଙ୍କ ଆଧାରିତ ଚିତ୍ରାଙ୍କନ ଏବଂ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜନ୍ମାଷ୍ଟମୀ ସନ୍ଧ୍ୟାରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବ ତଥା ସାଂସ୍କୃତିକ ଉତ୍ସବରେ କବି ଓ ଲେଖକ ଗୋପାଳ କୁମାର ଖଣ୍ଡେଲବାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସନାତନ ଧର୍ମରେ ମାନବ ସମାଜ ପାଇଁ ଧାର୍ମିକ ବିଚାରଧାରା ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସଞ୍ଜୟ କୁମାର ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବୈଶ୍ୱିକ ଓ ରାଷ୍ଟ୍ର ସହିତ ସାମାଜିକ ତଥା ପାରିବାରିକ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଦର୍ଶିତ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଲେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ବୋଲି ମତ ଦେଇଥିଲେ। ଆର୍ଯ୍ୟ ସଂସ୍କୃତିରେ ଯିଏ ରକ୍ଷକ ସିଏ ହେଉଛନ୍ତି ସନାତନ ଧର୍ମର ଶ୍ରେଷ୍ଠ ପୁରୁଷ, ତାଙ୍କୁ ପୁରୁଷୋତ୍ତମ କୁହାଯାଏ। ତାଙ୍କର ଜନ୍ମ କିଭଳି ଆପଣଙ୍କୁ ଜାଣିଛନ୍ତି, ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସିଏ କଣ କଷ୍ଟ ଭୋଗି ନାହାନ୍ତି ଆମମାନଙ୍କ ପାଇଁ, ଆମମାନଙ୍କର ସୁରକ୍ଷା ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ସେ ଯେ ଅବତାର ନେଇଥାନ୍ତି ଏ କଥା କେତେରେ କହିଛନ୍ତି ଆପଣ ଜାଣିଛନ୍ତି। ଯଥା ଯଥା ହି ଧର୍ମସ୍ୟ ବିରାଗେ ଭବତି ଭାରତ ସଦାତ୍ମାନ ସୃଜାମ୍ୟ ପରିତ୍ରାଣାୟ ସାଧୁନା ବିନାଶାୟ ଚତୁଃସ୍ତ୍ରିପାଦ ସବୁଦିନରେ ଧର୍ମର ସୁରକ୍ଷା ନିମିତ୍ତ ଆପତ୍ତାୟୀମାନଙ୍କୁ ବିନାଶ କରିବା ନିମିତ୍ତ ସେ ଆବିର୍ଭାବ ହୋଇଥାନ୍ତି। ଏବଂ ଆମେ ଅହିଂସାର ଦେଶ ଭାରତବର୍ଷ ହେଲେ ମଧ୍ୟ ଆପତ୍ତାୟୀମାନଙ୍କ ପ୍ରତି ଅହିଂସା ଆଚରଣ ଶୁଭଙ୍କର ନୁହେଁ। ଭଗବାନ ନିଜେ ପ୍ରମାଣ କରିଛନ୍ତି, ହିନ୍ଦୁ ଶବ୍ଦର ଅର୍ଥ ମଧ୍ୟ ସେୟା, ଯିଏ ହିନ୍ଦୁମାନଙ୍କୁ ରକ୍ଷା କରନ୍ତି ଏବଂ ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ ଯିଏ ସାଧୁ ଲୋକ ଅଛନ୍ତି ତାଙ୍କ ପାଇଁ ଯିଏ ଦୁର୍ବୃତ୍ତମାନଙ୍କୁ ବିନାଶ କରନ୍ତି ସେ ହେଉଛନ୍ତି ହିନ୍ଦୁ ଧର୍ମର ରକ୍ଷକ ସ୍ୱୟଂ ଶ୍ରୀକୃଷ୍ଣ। ଏହା ଆପଣମାନେ ଜାଣିଛନ୍ତି। ଯୁବ ସଂଗଠକ ସଞ୍ଜୟ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇଥିଲେ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟିର ଅଧ୍ୟକ୍ଷ ଗିରିଜାଶଙ୍କର ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୀପେନ୍ଦ୍ରନାଥ ଦେ, ଇଞ୍ଜିନିୟର ଧରଣୀଧର ମିଶ୍ର, ଡକ୍ଟର କ୍ଷିତେଶ୍ୱର ଦାସ, ଭାସ୍କର ଚନ୍ଦ୍ର ମିଶ୍ର, ସୂର୍ଯ୍ୟକାନ୍ତ ପଣ୍ଡା ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କମିଟିର ସମ୍ପାଦିକା ମନସ୍ୱିନୀ ପଣ୍ଡା ମଞ୍ଚ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସୁଧାକର ପାଢ଼ୀ, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ତୁଷାରକାନ୍ତି ପଣ୍ଡା, ଜଗବନ୍ଧୁ ପୃଷ୍ଟି, ରଜନୀକାନ୍ତ ଶତପଥି, ପ୍ରଫୁଲ୍ଲ କୁମାର ଦାସ, ମଧୁସୂଦନ ହୋତା, ପ୍ରଶାନ୍ତ ନାୟକ, ସୂର୍ଯ୍ୟକାନ୍ତ ପଣ୍ଡା, ରୋରାଲିସା ପଣ୍ଡା, ରମାକାନ୍ତ କର, ପବିତ୍ର ନାୟକ, ଅରୁଣ କୁମାର ମିଶ୍ର ପ୍ରମୁଖ କମିଟିର ବହୁ କର୍ମକର୍ତ୍ତା ଓ ସଦସ୍ୟ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। କାଲି ମଧ୍ୟ ଗୀତା ଆବୃତ୍ତି ପାଠ କମ୍ପିଟିସନ୍ ହୋଇଥିଲା, ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି। ପ୍ରତିବର୍ଷ ଏଠାରେ ସବୁ କମ୍ପିଟିସନ୍ ହୁଏ, ସବୁ ସ୍କୁଲରୁ ବହୁତ ପିଲାମାନେ ଆସନ୍ତି, ଯେମିତିକି ଚିତ୍ରାଙ୍କନ, କୃଷ୍ଣ ବେଶ, ଗୀତା ଆବୃତ୍ତି ସବୁ କମ୍ପିଟିସନ୍ ହୁଏ, ଆଉ ଏଥିପାଇଁ ବହୁତ ଖୁସି ଅଛି। ଆଉ ଶ୍ଲୋକ ଓଁ ଶ୍ରୀ ପରମାତ୍ମନେ ନମଃ। ଜେତୁ ସର୍ବାଣି କର୍ମାଣି ମୈସନ୍ୟସ ମତ୍ପରଃ ଅନନ୍ୟ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତା ମୃତ୍ୟୁ ସଂସାର ସାଗରାତ୍
ভবামিন চিরাৎ পার্থ ময়া বিসিত চেতসাম। এই শ্লোকরে কৃষ্ণ অর্জুনকু কহিলে যে, হে অর্জুন, যেউমানে মতে পূজা করন্তি, মোর ভক্তি করন্তি, সমস্ত কর্মকু মোঠারে অর্পণ করন্তি এবং অনন্য ভাবরে মোঠারে হি যুক্ত রহিথান্তি, সেপরি ভক্তমানকু মু খুব শীঘ্র এ ভবসাগরর উদ্ধার করিনিয়ে।